ସୁକିନ୍ଦାରେ ଅଛି ଶିଳ୍ପ, ଅଛି ଖଣି, ନାହିଁ ଏଠି କେବଳ ରାସ୍ତା କି ପାଣି। ଜିଲ୍ଲାପାଳଙ୍କ ପାଣ୍ଠିରୁ ସୁକିନ୍ଦା ବ୍ଲକକୁ କୋଟି କୋଟି ଟଙ୍କା ଆସୁଥିବା ସତ୍ତ୍ୱେ ସୁକିନ୍ଦାର ଲେମ୍ବୁଆ ପଞ୍ଚାୟତ ପଳାତଖଳି ଗ୍ରାମରେ ନା ଅଛି ପିଇବା ପାଣି, ନା ଅଛି ରାସ୍ତା, ନା ଅଛି ସରକାରୀ ମୋ କୁଡ଼ିଆ। ପଳାତଖଳି ବିକାଶ ପଥକୁ କଣ୍ଠରୁଦ୍ଧ କରୁଛି ଅର୍ଦ୍ଧନିର୍ମିତ ରାସ୍ତା। ଆମର ପାଣି ସବୁ ଅସୁବିଧା ଅଛି, ରୋଡ୍ ସୁବିଧା ନାହିଁ, ତେଣୁକରି ଛୁଆ ଆମର ବର୍ଷା ହେଲେ ଯାଇପାରୁନାହାନ୍ତି। ଆଉ ଆପଣଙ୍କୁ ଯେତିକି ଇଲେକ୍ସନ୍ ପରେ ଭୋଟ୍ ଫୋଟ୍ ଦେଲୁ, କେହି ଆମକୁ ଯେଉଁ ଯୋଗାଯୋଗ କରିପାରିଲେନି। ଏହି ଗ୍ରାମବାସୀଙ୍କୁ ନାଳ ବିଲ ପାଣି ଭରସା। ଖରାଦିନେ 5 କିଲୋମିଟର ଦୂରରେ ଥିବା ପର୍ବତର ପାଦଦେଶରେ ଝରଣାକୁ ଭରସା କରି ବଞ୍ଚିଛନ୍ତି ଏହି ଗ୍ରାମବାସୀ। ନା ଗାଁରେ ପହଞ୍ଚି ପାରୁଛି ସରକାରୀ ଆମ୍ବୁଲାନ୍ସ, ଯାହାଫଳରେ ରୋଗୀ ବୁହା ହେଉଛନ୍ତି ଖଟରେ। ନାଳ ଝରଣା ପାଣି ପିଇ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ଗ୍ରାମବାସୀ ବାରମ୍ବାର ସୁକିନ୍ଦା ବିଡିଓଙ୍କୁ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସମସ୍ୟାର ସମାଧାନ ହେଉନାହିଁ। ଲେମ୍ବୁ ସରପଞ୍ଚଙ୍କ କହିବା କଥା, ଏହିସବୁ ସମସ୍ୟା ବିଡିଓଙ୍କୁ ଲିଖିତ ଭାବେ ଦିଆଯାଇଛି ଏବଂ ରାସ୍ତା ନିର୍ମାଣ ପାଇଁ କିଛି ମୁଷ୍ଟିମେୟ ଲୋକ ସରକାରୀ ଜାଗା ଜବରଦଖଲ କରିଛନ୍ତି, ଯାହାଫଳରେ ରାସ୍ତା ନିର୍ମାଣ ହୋଇପାରୁନାହିଁ। ଦେଖନ୍ତୁ, ମୁଁ ସରପଞ୍ଚ ହେଇ ଆସିଲା ପରେ ଫାର୍ଷ୍ଟ ଟାଇମ୍ ନେଇଥିଲି, ମୁଁ ଗୋଟେ ଆମର ପାଣିର ସମସ୍ୟା ଥିଲା, ତାକୁ ସମାଧାନ କରିବା ପାଇଁ ବିଡିଓ ଡାକିଥିଲି। ଆମର ଜିପିଓ ଯାଇଥିଲେ, ଗାଁ ଲୋକ ସବୁ ଥାଇ ସେଠି ଆମର ହେଲା, ସେଠି ପାଣିର ବ୍ୟବସ୍ଥା ଯେତେ ଶୀଘ୍ର ପାରିବା ଆମେ କରିବା ବୋଲି। ତ ତଦନ୍ତ ଆମ ଗତ ବର୍ଷ ଆମର ବୋର୍ୱ ମାଧ୍ୟମରେ ପାଣି ଯୋଗାଇବା ପାଇଁ ସେଠି ଅଲରେଡ଼ି ସବୁ ଇଏ ଆମର ପାଇପ୍ ଫାଇପ୍ ସବୁ ପଡ଼ିଯାଇଥିଲା, କିନ୍ତୁ ଗାଡ଼ିଟା ଯିବା ସମ୍ଭବପର ହେଇପାରିଲାନି ନାହିଁ, ବୋର୍ ଗାଡ଼ି ଯିବା ସମ୍ଭବପର ହେଇପାରିଲାନି, ଯାହାଫଳରେ ସେଇଟା ସ୍ଥଗିତ ରହିଛି। ସୁକିନ୍ଦା ବ୍ଲକରେ ବିଡିଓ ପଦବୀ 6 ମାସ ହେଲା ଖାଲି ଥିବା ବେଳେ ବିଡିଓ ଦାୟିତ୍ୱରେ ଥିବା ସୁକିନ୍ଦା ତହସିଲଦାର ଡକ୍ଟର ବିଶ୍ୱଜିତ ଦାସଙ୍କ କହିବା କଥା, ଏହିସବୁ ସମସ୍ୟା ପ୍ରଥମ ଥର ପାଇଁ ତାଙ୍କ ଦୃଷ୍ଟି ଆକର୍ଷଣ ହେଉଛି। ଏହି ସମସ୍ୟାକୁ ଗୁରୁତ୍ୱର ସହ ନେଇ ଯଥାସମ୍ଭବ ସମାଧାନ କରାଯିବ ବୋଲି ସେ କହିଛନ୍ତି। ଯାହା ଆପଣ ଯେଉଁ ସମସ୍ୟା କହୁଛନ୍ତି ତା ଡିଟେଲ୍ସ ଭିତରେ ମୁଁ ଜାଣିନି, କିନ୍ତୁ କିମ୍ବା କୌଣସି ଲୋକମାନଙ୍କ ପାଖରୁ ମୁଁ ଏପର୍ଯ୍ୟନ୍ତ ଏ ବିଷୟରେ ଅଭିଯୋଗ ପାଇନି। ଯେହେତୁ ଆପଣ ଆଣି ଦେଉଛନ୍ତି ଆଉ କହୁଛନ୍ତି, ତା'ର ଭିଜୁଆଲ୍ ବି ଦେଖାଉଛନ୍ତି, ତାକୁ ମୁଁ ଗୁରୁତ୍ୱର ସହିତ ନେଉଛି। ଆଉ ଏହା କାଲି ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ସେହି ପଞ୍ଚାୟତ ପାଇଁ ଯେଉଁ ଇଞ୍ଜିନିୟର ଅଛନ୍ତି ତାଙ୍କୁ ଡେପ୍ୟୁଟ୍ କରୁଛି, ସେମାନେ ଯିବେ ଡିଟେଲ୍ରେ ସେଠି ଦେଖିବେ କ'ଣ ରାସ୍ତାର ସମସ୍ୟା ଅଛି ଆଉ କ'ଣ ପିଇବା ପାଣିର ସମସ୍ୟା ଅଛି, ଲୋକମାନଙ୍କ ସହିତ ଆଲୋଚନା କରିକି ଆସି ମୋତେ ଗୋଟେ ରିପୋର୍ଟ ଦେବେ।